10 ଟଙ୍କାର ମାସ୍କକୁ 16 ଟଙ୍କାରେ କିଣି ଦୁର୍ନୀତିର କଳଙ୍କ ମୁଣ୍ଡାଇଥିବା ସରକାର ଏବେ ପୁଣି ମାସ୍କ କିଣିବାକୁ ସଜ ହେଉଛନ୍ତି। ତେବେ ଏଥର ବିଧାୟକଙ୍କ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଖରୁ କିଣିବେ ମାସ୍କ। ଏଥିପାଇଁ ବିଧାୟକଙ୍କ ହାତ ପାଣ୍ଠିରୁ ଯିବ ଟଙ୍କା। ଲକ୍ଷ୍ୟ କରୋନା ବେଳେ ମହିଳାଙ୍କ ହାତକୁ ପଇସା ଗଲେ ସେମାନେ ସଶକ୍ତ ହେବେ। ତେବେ ହଠାତ୍ ମାସ୍କ କିଣିବା ପାଇଁ ସରକାରଙ୍କର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କଥା କାହିଁକି ମନେ ପଡ଼ିଲା? ପୌର ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ସୂଚିତ ଚାଲ ନୁହେଁ ତ? SHG ନାଁରେ ଏହା କର୍ମୀଙ୍କ ପାଖକୁ ପଇସା ଯିବାର ବାଟ ନୁହେଁ ତ? ବିରୋଧୀ ଏବେ ଏହି ପ୍ରଶ୍ନ ପଚାରି ସରକାରଙ୍କୁ ଘେରିଛନ୍ତି। ତେଣୁ ଏ ଦୋମୁହା ନୀତି କଥା କୁହନ୍ତୁ ନାହିଁ। କୋଟିଏ ଟଙ୍କା ଏମ୍ଏଲ୍ଏମାନଙ୍କୁ ଦେଇଛନ୍ତି, ସହାୟକ ହେବ ମାସ୍କ କିଣିବା ତିଆରି କରିବାରେ, କିନ୍ତୁ କଥାଟା କଣ୍ଟ୍ରାଡିକ୍ଟ ହେଉଛି। ଏଠି ଗୋଟେ ବଡ଼ ପ୍ରଶ୍ନ ଯେ କୋଟିଏ ଟଙ୍କା ପଞ୍ଚାୟତ ନିର୍ବାଚନ ପାଇଁ ବା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ସରକାର ବଢ଼େଇ ନାହାନ୍ତି ତ? ବିଜେଡ଼ି ଦଳ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଅକ୍ତିଆର କରିବା ପାଇଁ ଏମ୍ଏଲ୍ଏ ମାନଙ୍କ ଦ୍ୱାରା ତାଙ୍କର କୋଟିଏ ଟଙ୍କାର ହାତ ପାଣ୍ଠିକୁ ବଢ଼େଇକି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏଭଳି ଯୋଜନା କରିନାହାନ୍ତି ତ? ମାସ୍କ ଦୁର୍ନୀତିକୁ ନେଇ ତୁମ୍ଭି ଦୋପାନ ପରେ ସରକାର ଅଡୁଆରେ ପଡ଼ିଥିଲେ। କେତେ ଟଙ୍କାର କେତେ ମାସ୍କ ଓ PPE କିଟ୍ କିଣିଛନ୍ତି ତାର ଉତ୍ତର ରଖିନଥିଲେ। ତେବେ ଆବଶ୍ୟକତା ଠାରୁ ରାଜ୍ୟରେ ଅଧିକ ଥିବାର ଯୁକ୍ତି ବାଢ଼ି ରାତି ଅଧିଆ କିଛି ଅର୍ଡର ବାତିଲ କରିଥିଲେ। ରାଜ୍ୟ ବାହାରୁ ଆସିଥିବା ମାସ୍କ ଓ PPE କିଟ୍କୁ ଫେରାଇ ଦେଇଥିଲେ। ତେବେ ସୂଚନା ଅଧିକାର ଆଇନରେ ସରକାର କିନ୍ତୁ ଏ ତଥ୍ୟ ଦେଇନଥିଲେ। ବଡ଼ କଥା ହେଉଛି, କୋଭିଡ୍ କାୟା ମେଲାଇ ଚାଲୁଥିବା ବେଳେ ସରକାର ଗତ 5 ମାସରେ 10,695 କୋଟି ଋଣ କରିସାରିଲେଣି। ଏତିକି ବେଳେ ବିଧାୟକଙ୍କ ହାତ ପାଣ୍ଠି ବଢ଼ାଇ ଟଙ୍କା କେଉଁଠୁ ଆଣିବେ ବୋଲି ପ୍ରଶ୍ନ ଉଠିଛି। ଜଣାପଡ଼ୁଛି ନା କୌଣସି କୌଣସି କ୍ଷେତ୍ରରେ ସରକାରଙ୍କର ଆଉ କିଛି ଭିତରିଆ କାରବାର ରହିଛି, ଯେଉଁଥିପାଇଁ କି ଆଜି ଏ ଟଙ୍କା ଦିଆଯାଇଛି। ଏବଂ ଏ ଟଙ୍କା ଦିଆଯାଇଛି ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକରି କିଭଳି ଭାବରେ SHG ମାନଙ୍କୁ ମୋବିଲାଇଜ୍ କରାଯିବ, ଭୋଟ୍ ବ୍ୟାଙ୍କ ସୃଷ୍ଟି କରାଯିବ। ଗୋଟିଏ ପଟେ ବିଧାୟକଙ୍କ ହାତ ପାଣ୍ଠିକୁ ସରକାର 3 କୋଟିକୁ ବୃଦ୍ଧି କରିଥିବା ନେଇ ପୂର୍ବରୁ ଘୋଷଣା କରିଥିବା ବେଳେ ଏଥିରୁ ମାତ୍ର 50 ଲକ୍ଷ ଟଙ୍କା ଦେଇଥିଲେ। ଏବେ ଆଉ 1 କୋଟି ଟଙ୍କା ବୃଦ୍ଧିର ଘୋଷଣା ବି ଦ୍ୱନ୍ଦ୍ୱ ଠିଆ କରିଛି। 3 କୋଟି ପରେ ସରକାର ଆଉ 1 କୋଟି ମିଶାଇ 4 କୋଟି ଦେବେ ନା ଏହା 3 କୋଟି ଭିତରେ ସୀମିତ ରହିବ, ତାହା ସ୍ପଷ୍ଟ କରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। 1 କୋଟି ଟଙ୍କା ବଢ଼େଇ ଦେଲେ ତାମାନେ 4 କୋଟି ହେବା କଥା, କିନ୍ତୁ ମୋ ପାଖରେ ଯାହା ଖବର ଅଛି ସେ 4 କୋଟି କରିନାହାନ୍ତି। ଯୋଉ 3 କୋଟି ଥିଲା ସେ ଟଙ୍କା ସେମାନେ ରିଲିଜ କରିନଥିଲେ, ତାକୁ କଟକଣା ଜାରି କରିଥିଲେ। ବର୍ତ୍ତମାନ ସେ କଟକଣା କେବଳ କୋହଳ କରିଛନ୍ତି। ଏଭଳି ବିଭ୍ରାନ୍ତିକର ତଥ୍ୟ ଦୁର୍ଭାଗ୍ୟଜନକ ଏବଂ ସରକାର ଏହାର ସ୍ପଷ୍ଟୀକରଣ ଦେବା ଉଚିତ। ତେବେ ବିଧାୟକଙ୍କ ହାତ ପାଣ୍ଠି ବୃଦ୍ଧିକୁ ନେଇ ଯୋଜନା ଓ ସଂଯୋଜନ ମନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବିଧାୟକଙ୍କ ହାତ ପାଣ୍ଠିରୁ ମାସ୍କ କିଣିବା ରଣନୀତି ଗୋଟିଏ ତୀରରେ 2ଟି ଶିକାର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।